ଉପସ୍ଥିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅତିଥିମାନଙ୍କୁ ମୋର ପ୍ରଣାମ ଓ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ। ଆଜି ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ଏଇ ଆମେ ଏଇ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରିଥାଉ। ଏହି ଦିନଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ ଥିଲେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଶିଶୁମାନଙ୍କୁ ଦେଖି କହୁଥିଲେ ଯେ ଏମାନଙ୍କ ମନ ସରଳ ଓ ଫୁଲଠାରୁ ବି କୋମଳ ଓ ନିଷ୍ପାପ। ଏମାନଙ୍କର ଠିକ୍ ଯତ୍ନ ନେଲେ, ଏମାନଙ୍କୁ ଉଚିତ ଶିକ୍ଷା ଦେଲେ ଏମାନେ ଦିନେ ନା ଦିନେ ଭଲ ମଣିଷ ହୋଇ ଦେଶର ନାଁ ରଖିବେ। ସେଥିପାଇଁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସଟିକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ମୋର ଯେଉଁଠି ଭୁଲ ଥିବ ମୋତେ କ୍ଷମା କରିବେ।